ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଶ୍ରୀକୃଷ୍ଣ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଜଗନ୍ନାଥ ଦାସଙ୍କ ଜନ୍ମ, ଜୀବନୀ ଓ ସାହିତ୍ୟ କୃତି ସମ୍ପର୍କରେ ଜାଣିବା। କାହା ସମ୍ପର୍କରେ? ଜଗନ୍ନାଥ ଦାସଙ୍କ ଜନ୍ମ, ଜୀବନୀ ଏବଂ ସାହିତ୍ୟ କୃତି ସମ୍ପର୍କରେ ଜାଣିବା। ଜଗନ୍ନାଥ ଦାସଙ୍କୁ ତ ନିହାତି ଆପଣମାନେ ଜାଣିଥିବେ, ଯିଏକି ଆମର ଏତେ ବଡ଼ ବା ଏତେ ବଡ଼ ମହାପୁରାଣ, ଯାହାକି ଭାଗବତ, ଭାଗବତର ରଚୟିତା ହେଉଛନ୍ତି କିଏ ନା ଜଗନ୍ନାଥ ଦାସ। ତ ତାଙ୍କ ସମ୍ପର୍କରେ ବା ତାଙ୍କ ଜନ୍ମ ବିବରଣୀ, ସେ କେଉଁଠି ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପିତାଙ୍କ ନାମ କ'ଣ, ତାଙ୍କ ମାତାଙ୍କ ନାମ କ'ଣ, ଭାଗବତ ସହିତ ସେ ଆଉ କେଉଁ କେଉଁ ପୁରାଣ ବା ଗ୍ରନ୍ଥ ସବୁ ରଚନା କରିଛନ୍ତି, ସେସବୁ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଏହାର ଅର୍ଥ କ'ଣ ନା ଭାଗବତ ଯେଉଁ ବିରାଟ ପୁରାଣ, ଯାହାକୁ କି ଜଗନ୍ନାଥ ଦାସ ରଚନା କରିଛନ୍ତି, ସେହି ଭାଗବତରେ କାହା ସମ୍ପର୍କରେ ବର୍ଣ୍ଣନା କରାଯାଇଛି ନା କୃଷ୍ଣ ଚରିତ ବା ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ଏଠି କୁହାଯାଇଛି। କାହା ସମ୍ପର୍କରେ? ଶ୍ରୀକୃଷ୍ଣଙ୍କ ସମ୍ପର୍କରେ କୁହାଯାଇଛି। କାହା ସମ୍ପର୍କରେ ନା ଭାଗବତ ପରି ଏତେ ବଡ଼ ମହାପୁରାଣରେ ମହାକବି ଜଗନ୍ନାଥ ଦାସ କାହା ସମ୍ପର୍କରେ ଲେଖିଛନ୍ତି ନା ଶ୍ରୀକୃଷ୍ଣଙ୍କ ଚରିତ ବା ତାଙ୍କ ଜନ୍ମ, ଜୀବନୀ ଏବଂ ନୀଳାଖେଳା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଭାଗବତକାର ବିପ୍ରକବି ଜଗନ୍ନାଥ ଦାସ ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସହରବାସୀ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ପରିବାରର ପ୍ରିୟ କବି। କେବଳ ପବିତ୍ର ଭାଗବତ ଗ୍ରନ୍ଥ ପାଇଁ ନୁହେଁ, ସନ୍ଥ କବି ଜଗନ୍ନାଥ ଦାସ ଓଡ଼ିଆ ଜାତିର ଏତେ ଶ୍ରଦ୍ଧା ଭାଜନ ହୋଇପାରିଛନ୍ତି। କ'ଣ କହିଲା ନା ଭାଗବତକାର ବିପ୍ରକବି ଜଗନ୍ନାଥ ଦାସ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରବାସୀ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ପରିବାରର ଅତି ପ୍ରିୟ, ଅତି ଜଣାଶୁଣା। କ'ଣ ପାଇଁ ନା ଯେହେତୁ ସେ ଭାଗବତ ରଚନା କରିଛନ୍ତି। ଭାଗବତ ହେଉଛି ଆମର ପୁରାଣ ଗ୍ରନ୍ଥ, ଯାହାକୁ କି ଓଡ଼ିଆ ପରିବାରର ପ୍ରତ୍ୟେକ ଲୋକମାନେ କ'ଣ କରନ୍ତି ନା ପାଠ କରନ୍ତି। ତେଣୁ ସେହି ପବିତ୍ର ଗ୍ରନ୍ଥ ପାଇଁ ସେ ଓଡ଼ିଶାର ବା ଓଡ଼ିଆଙ୍କ ପ୍ରତି ପରିବାରରେ ଅତି ପ୍ରିୟ ହୋଇପାରିଛନ୍ତି। କେବଳ ପବିତ୍ର ଭାଗବତ ଗ୍ରନ୍ଥ ପାଇଁ ହିଁ ସନ୍ଥ କବି ଜଗନ୍ନାଥ ଦାସ ଓଡ଼ିଆ ଜାତିର ଏତେ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଭାଗବତକାର ଜଗନ୍ନାଥ ଦାସ ଏକ ବିରଳ ପ୍ରତିଭା। ଭାଗବତକାର ଜଗନ୍ନାଥ ଦାସ ହେଉଛନ୍ତି ଏକ ବିରଳ ପ୍ରତିଭା। ଓଡ଼ିଆ ଜାତିର ଧାର୍ମିକ, ନୈତିକ ଓ ଜାତୀୟତାର ପ୍ରାଣ ପ୍ରତିଷ୍ଠାତା ରୂପେ ଜଗନ୍ନାଥ ଦାସଙ୍କୁ ହିଁ ଗ୍ରହଣ କରିବାକୁ ହେବ। ତ ଓଡ଼ିଆ ଜାତିର ଧାର୍ମିକ, ନୈତିକ ଏବଂ ଜାତୀୟତାର ପ୍ରାଣ ପ୍ରତିଷ୍ଠାତା ରୂପେ ଆମେ କାହାକୁ ଗ୍ରହଣ କରୁଥାଉ? ଜଗନ୍ନାଥ ଦାସଙ୍କୁ ଗ୍ରହଣ କରିଥାଉ। ଓଡ଼ିଆ ଜାତିର ଧର୍ମ, ନୈତିକତା, ଜାତୀୟତା ଏସବୁର ପ୍ରାଣ ପ୍ରତିଷ୍ଠାତା ହେଉଛନ୍ତି ମହାକବି ଜଗନ୍ନାଥ ଦାସ ବା ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ିଆଙ୍କୁ କ'ଣ କୁହାଯାଏ ନା ଜଗନ୍ନାଥ ଦାସଙ୍କୁ ଅତିବଡ଼ି ବୋଲି ମଧ୍ୟ କୁହାଯାଏ। ତାଙ୍କୁ ଅତିବଡ଼ି ଉପାଧି କିଏ ଦେଇଥିଲେ ବା ଅତିବଡ଼ି ଉପାଧିରେ ତାଙ୍କୁ କିଏ ଭୂଷିତ କରିଥିଲେ ନା ଶ୍ରୀ ଚୈତନ୍ୟ। କିଏ? ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତ ଓଡ଼ିଆ ଜାତିର ଧାର୍ମିକ, ନୈତିକ ଓ ଜାତୀୟତାର ପ୍ରାଣ ପ୍ରତିଷ୍ଠାତା ରୂପେ ଜଗନ୍ନାଥ ଦାସଙ୍କୁ ହିଁ ଗ୍ରହଣ କରିବାକୁ ହେବ। ସେ ଥିଲେ ଜଗଜ୍ଜନ୍ମା ପୁରୁଷ। ଏପରି ବିରଳ ଆତ୍ମା ଧରାପୃଷ୍ଠକୁ କ୍ୱଚିତ ଆସିଥାନ୍ତି। ସେ ଥିଲେ ଜଣେ ଜଗଜ୍ଜନ୍ମା ପୁରୁଷ। କ'ଣ ଥିଲେ? ଜଣେ ଜଗଜ୍ଜନ୍ମା ପୁରୁଷ ଥିଲେ। ଏପରି ବିରଳ ଆତ୍ମାଙ୍କୁ ପୃଥିବୀରେ ପାଇବା ବହୁତ କଷ୍ଟ। ଆଉ କ'ଣ କହୁଛି ଜଗନ୍ନାଥ ଦାସଙ୍କ ବିଷୟରେ ନା ପଞ୍ଚଦଶ ଷୋଡ଼ଶ ଶତାବ୍ଦୀରେ ଭାରତବର୍ଷର ସନ୍ଥ ପରମ୍ପରାର ଯଥାର୍ଥ ଦାୟାଦ ଥିଲେ ଜଗନ୍ନାଥ ଦାସ। ସେ ଥିଲେ ପରମ ଜ୍ଞାନୀ, ପରମ ଯୋଗୀ, ପରମ ବୈଷ୍ଣବ। ଜଗନ୍ନାଥ ଧାମ ପୁରୀର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ପୁରାଣ ପଣ୍ଡା ଭଗବାନ ଦାସ ଏବଂ ମାତା ପଦ୍ମାବତୀଙ୍କ ପୁତ୍ର ରୂପେ ସେ ଧରାବତରଣ କରିଥିଲେ। ତ ସେ କେଉଁ ଶତାବ୍ଦୀର କବି ନା ସେ ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀର ଭାରତବର୍ଷର ଯେଉଁ ସନ୍ଥ ପରମ୍ପରାର ଯଥାର୍ଥ ଦାୟାଦ ଭାବରେ କାହାକୁ ଗ୍ରହଣ କରାଯାଏ? ଜଗନ୍ନାଥ ଦାସଙ୍କୁ। ତ ସେ ହେଉଛନ୍ତି ପଞ୍ଚଦଶ ଏବଂ ଷୋଡ଼ଶ ଶତାବ୍ଦୀର କବି। ସେ ଥିଲେ କ'ଣ ନା ସେ ଥିଲେ ଜଣେ ପରମ ଜ୍ଞାନୀ, ପରମ ଯୋଗୀ ଆଉ ପରମ ବୈଷ୍ଣବ। ଜଗନ୍ନାଥ ଧାମ ପୁରୀର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ପୁରାଣ ପଣ୍ଡା ଭଗବାନ ଦାସ ଓ ମାତା ପଦ୍ମାବତୀଙ୍କ ପୁତ୍ର ରୂପେ ସେ ଧରାବତରଣ କରିଥିଲେ। ତ କେଉଁଠି ଜନ୍ମଗ୍ରହଣ କରିଥିଲେ ସେ? ପୁରୀ ଜିଲ୍ଲା ଅନ୍ତର୍ଗତ ଅନତି ଦୂରରେ ବା ପୁରୀ ଜିଲ୍ଲା ପାଖରୁ କିଛି ଦୂରରେ, ପୁରୀ ମନ୍ଦିର ପାଖରୁ କିଛି ଦୂରରେ କପିଳେଶ୍ୱରପୁର ଶାସନ ଅଛି। ସେହି କପିଳେଶ୍ୱରପୁର ଶାସନରେ ପୁରାଣ ପଣ୍ଡା ଭଗବାନ ଦାସ ଓ ମାତା ପଦ୍ମାବତୀଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଜଗନ୍ନାଥ ଦାସ। ପୁରାଣ ପଣ୍ଡା ମାନେ ସେତେବେଳେ ଶ୍ରୀ ଜଗନ୍ନାଥ ଦାସଙ୍କ ପିତା ଯିଏକି ଆମର କିଏ, ଭଗବାନ ଦାସ, ସେ ସେତେବେଳେ କ'ଣ କରୁଥିଲେ ନା ପୁରୀ ଶ୍ରୀମନ୍ଦିରରେ ପୁରାଣ ପାଠ କରୁଥିଲେ। ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1490 ଖ୍ରୀଷ୍ଟାବ୍ଦ ବୋଲି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ତ ତାଙ୍କର ଜନ୍ମ କେତେ ଖ୍ରୀଷ୍ଟାବ୍ଦରେ ନା ଜଗନ୍ନାଥ ଦାସଙ୍କ ଜନ୍ମ 1490 ଖ୍ରୀଷ୍ଟାବ୍ଦ ବୋଲି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରାଯାଇଛି। ଦିବାକର ଦାସ ଆମର ବିଶିଷ୍ଟ କବି ଯିଏକି ଦିବାକର ଦାସ, ତାଙ୍କର ଯେଉଁ ଅଛି ଜଗନ୍ନାଥ ଚରିତାମୃତ, ସେହି ଜଗନ୍ନାଥ ଚରିତାମୃତରେ ସେ ବର୍ଣ୍ଣନା କରିଛନ୍ତି କାହା ସମ୍ପର୍କରେ ନା ଜଗନ୍ନାଥ ଦାସଙ୍କ ସମ୍ପର୍କରେ। କ'ଣ ବର୍ଣ୍ଣନା କରିଛନ୍ତି ନା ଜଗନ୍ନାଥ ଦାସ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ବୋଲି ସେ ସମ୍ପର୍କରେ ବର୍ଣ୍ଣନା ଅଛି। ଏବଂ 1552 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେ ଇହଲୀଳା ସମ୍ବରଣ କରିଥିଲେ। କିଏ? ଜଗନ୍ନାଥ ଦାସ 1552 ଖ୍ରୀଷ୍ଟାବ୍ଦରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମୃତ୍ୟୁବରଣ କରିଥିଲେ ବୋଲି ଦିବାକର ଦାସ ତାଙ୍କର ଯେଉଁ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରିଛନ୍ତି। ଉତ୍କଳୀୟ ବୈଷ୍ଣବ ଧର୍ମୀ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ ଜଗନ୍ନାଥ ଦାସ। ତ ଉତ୍କଳୀୟ ବୈଷ୍ଣବ ଧର୍ମୀର ଯେଉଁ ଆନ୍ଦୋଳନ ସୃଷ୍ଟି ହେଇଥିଲା, ସେ ଆନ୍ଦୋଳନର କ'ଣ ହେଇଥିଲା ନା ସେ ଆନ୍ଦୋଳନର ମୁଖ୍ୟ ପ୍ରବକ୍ତା ବା ଜଣେ ପ୍ରବକ୍ତା ହେଉଛନ୍ତି ଜଗନ୍ନାଥ ଦାସ। ତ ପୁଣି ଥରେ ଜାଣି ରଖିବା କ'ଣ ହେଇଛି ଆମର, ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1490 ଖ୍ରୀଷ୍ଟାବ୍ଦ ବା ସେ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଏଇଟା କେଉଁଠୁ ଜଣାପଡ଼େ ନା ଦିବାକର ଦାସଙ୍କର ଯେଉଁ ଜଗନ୍ନାଥ ଚରିତାମୃତ ଅଛି, ସେହି ଜଗନ୍ନାଥ ଚରିତାମୃତରୁ ହିଁ ଜଣାପଡ଼େ ଯେ ଆମର ଜଗନ୍ନାଥ ଦାସ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ଯେହେତୁ ଜଗନ୍ନାଥ ଦାସ ଆମର ପଞ୍ଚସଖାରେ ଯେତେ ଜଣ ବି କବି ଅଛନ୍ତି, ପଞ୍ଚସଖା ଯୁଗରେ ଯେତେ ଜଣ ବି କବି ଅଛନ୍ତି, ସେମାନଙ୍କର କ'ଣ ହେଇଥାଏ, କ'ଣ ହେଇଛି ନା ସେମାନଙ୍କର ସଠିକ୍ ଜନ୍ମ ସମ୍ପର୍କରେ ଏତେଟା ତଥ୍ୟ ମିଳି ନଥାଏ। ତେଣୁ ଦିବାକର ଦାସ ତାଙ୍କର ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରିଛନ୍ତି। କ'ଣ ବର୍ଣ୍ଣନା କରିଛନ୍ତି ନା ଜଗନ୍ନାଥ ଦାସ 1490 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ ଏବଂ 1552 ଖ୍ରୀଷ୍ଟାବ୍ଦରେ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇହଲୀଳା ସମ୍ବରଣ କରିଥିଲେ। ଉତ୍କଳୀୟ ବୈଷ୍ଣବ ଧର୍ମୀ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ମଧ୍ୟ ଥିଲେ କିଏ ନା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ସେ କାହାର ଭକ୍ତ ଥିଲେ ନା ଜଗନ୍ନାଥ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଜଗନ୍ନାଥଙ୍କ ଆରାଧ୍ୟ ଦେବତା ରୂପରେ ହିଁ ସେମାନେ ବା କିଏ ସେ ଅତିବଡ଼ି ଜଗନ୍ନାଥ ଦାସ କ'ଣ ଥିଲେ ନା ତାଙ୍କର ଆରାଧ୍ୟ ଦେବତା ରୂପେ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରି ସେ ତାଙ୍କର ସମସ୍ତ ଯେତିକି ବି ଗ୍ରନ୍ଥ ରଚନା କରିଛନ୍ତି, ସେ ତାଙ୍କୁ ହିଁ ଆରାଧନା କରି ରଚନା କରିଛନ୍ତି। ତେଣୁ ଜଗନ୍ନାଥ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ବୈଷ୍ଣବଙ୍କ ମତରେ ଶ୍ରୀକୃଷ୍ଣଙ୍କ ହସରୁ ଶ୍ରୀ ଚୈତନ୍ୟ ଓ ଶ୍ରୀ ରାଧାଙ୍କ ହସରୁ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। କ'ଣ ହେଇଛି ନା ବୈଷ୍ଣବଙ୍କ ମତରୁ ଜଣାପଡ଼େ, କ'ଣ ଜଣାପଡ଼େ ନା ଶ୍ରୀକୃଷ୍ଣଙ୍କ ହସରୁ ଶ୍ରୀ ଚୈତନ୍ୟ ଜନ୍ମଗ୍ରହଣ କରିଥିଲେ ଏବଂ ଶ୍ରୀ ରାଧାଙ୍କ ହସରୁ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ତ ଆମେ ଏଠୁ କ'ଣ ଜାଣିଲୁ ନା ଜଗନ୍ନାଥ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ବୈଷ୍ଣବମାନଙ୍କ ମତରେ ଶ୍ରୀକୃଷ୍ଣଙ୍କ ହସରୁ ଶ୍ରୀ ଚୈତନ୍ୟ ଓ ଶ୍ରୀ ରାଧାଙ୍କ ହସରୁ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ଏବେ ଜାଣିବା ଆମେ କାହା ସମ୍ପର୍କରେ ନା ଜଗନ୍ନାଥ ଦାସଙ୍କ ସାହିତ୍ୟକୃତି ସମ୍ପର୍କରେ ଜାଣିବା। ଜଗନ୍ନାଥ ଦାସ କ'ଣ କ'ଣ ରଚନା କରିଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଜଗନ୍ନାଥ ଦାସ କ'ଣ ରଚନା କରିଛନ୍ତି ନା ପ୍ରଥମେ କ'ଣ ରହିଲା ଭାଗବତ, 2ରେ ଅର୍ଥ କଇଲି, 3ରେ ଦାରୁବ୍ରହ୍ମ ଗୀତା, 4ରେ ମୃଗୁଣୀ ସ୍ତୁତି, 5ରେ ଫୁଲତୋଳା, 6ରେ ଦୀକ୍ଷା, 6ରେ ଦୀକ୍ଷା ସମ୍ବାଦ, 7ରେ ଗୁଣ୍ଡିଚା ବିଜେ, 8ରେ ଗଜସ୍ତୁତି, 9ରେ ମନଶିକ୍ଷା, 10ରେ ଗୁପ୍ତ ଭାଗବତ, 11ରେ ଉଦ୍ଧବ ଜଣାଣ, 12ରେ ମହାଭାରତ, 13ରେ ପାଷାଣ୍ଡ ଦଳନ, 14ରେ ଦହି ଖେଳ, 15ରେ ଉଷାହରଣ କାବ୍ୟ, 16ରେ ପଶାପର୍ବ, 17ରେ କଳିମାଳିକା, 18ରେ ଇନ୍ଦ୍ରମାଳିକା, 19ରେ ଭକ୍ତିଚନ୍ଦ୍ରିକା ଏବଂ 20ରେ ଇତିହାସ ପୁରାଣ। ଏହା ବ୍ୟତୀତ ସେ ଆହୁରି ଅନେକ ଗ୍ରନ୍ଥ ରଚନା କରିଛନ୍ତି। ତା ସହିତ ଅନେକ ସଂସ୍କୃତ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି। ମୁଁ ଯେଉଁ ଏତିକି କହିଲି, ଏଗୁଡ଼ା ହେଉଛି କ'ଣ ନା ଓଡ଼ିଆ ଗ୍ରନ୍ଥ। ୟା ସହିତ ସେ ବହୁତ ସଂସ୍କୃତ ଗ୍ରନ୍ଥ ମଧ୍ୟ ରଚନା କରିଛନ୍ତି ଏବଂ ଅନେକ ଗ୍ରନ୍ଥ ତାଙ୍କର ଅପ୍ରକାଶିତ ଭାବରେ ରହିଯାଇଛି। ମୁଁ ଯେଉଁ ସବୁ ଗ୍ରନ୍ଥ ସମ୍ପର୍କରେ କହିଲି, ଏହିସବୁ ଗ୍ରନ୍ଥ ଗୁଡ଼ିକ ତାଙ୍କର ପ୍ରକାଶିତ ଗ୍ରନ୍ଥ, କିନ୍ତୁ ତାଙ୍କର ଅନେକ ଗ୍ରନ୍ଥ ଅଛି ଯାହାକି ଏପର୍ଯ୍ୟନ୍ତ ପ୍ରକାଶିତ ହୋଇପାରି ନାହିଁ। ତ ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ମୁଁ ପୁଣି ଥରେ କହି ରଖୁଛି, ଆଜି କାହା ସମ୍ପର୍କରେ ଆମେ ଜାଣିଲେ ନା ଆଜି ଆମେ ଜଗନ୍ନାଥ ଦାସଙ୍କ ଜୀବନୀ ଏବଂ ସାହିତ୍ୟ କୃତି ସମ୍ପର୍କରେ ଜାଣିଲେ। ଜଗନ୍ନାଥ ଦାସଙ୍କର ନା ଭାଗବତ, ଓଡ଼ିଆ ପରମ୍ପରାର ଯେଉଁ ବଡ଼ ଗ୍ରନ୍ଥ, ଯାହାକୁ କି ରଚନା କରିଛନ୍ତି କିଏ ନା ଅତିବଡ଼ି ଜଗନ୍ନାଥ ଦାସ। ମୁଁ ପୁଣି ଥରେ କହି ରଖୁଛି, କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ଭାଗବତକାର ବିପ୍ରକବି ଜଗନ୍ନାଥ ଦାସ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହରବାସୀ ପର୍ଯ୍ୟନ୍ତ ପ୍ରତ୍ୟେକ ଓଡ଼ିଆ ପରିବାରର ପ୍ରିୟ କବି। କେବଳ ପବିତ୍ର ଭାଗବତ ଗ୍ରନ୍ଥ ପାଇଁ ସନ୍ଥ କବି ଜଗନ୍ନାଥ ଦାସ ଓଡ଼ିଆ ଜାତିର ଏତେ ଶ୍ରଦ୍ଧାଭାଜନ ହୋଇପାରିଛନ୍ତି। ଭାଗବତକାର ଜଗନ୍ନାଥ ଦାସ ଏକ ବିରଳ ପ୍ରତିଭା। ଓଡ଼ିଆ ଜାତିର ଧାର୍ମିକ, ନୈତିକ ଓ ଜାତୀୟତାର ପ୍ରାଣ ପ୍ରତିଷ୍ଠାତା ରୂପେ ଜଗନ୍ନାଥ ଦାସଙ୍କୁ ହିଁ ଗ୍ରହଣ କରିବାକୁ ହେବ। ସେ ଥିଲେ ଜଗଜ୍ଜନ୍ମ ପୁରୁଷ। ଏପରି ବିରଳ ଆତ୍ମା ଧରାପୃଷ୍ଠକୁ କ୍ୱଚିତ୍ ଆସିଥାନ୍ତି। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଭାରତବର୍ଷରେ ସନ୍ଥ ପରମ୍ପରାର ଯଥାର୍ଥ ଦାୟାଦ ଥିଲେ ଜଗନ୍ନାଥ ଦାସ। ସେ ଥିଲେ ପରମ ଜ୍ଞାନୀ, ପରମ ଯୋଗୀ, ପରମ ବୈଷ୍ଣବ। ଜଗନ୍ନାଥ ଧାମ ପୁରୀର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ପୁରାଣ ପଣ୍ଡା ଭଗବାନ ଦାସ ଓ ମାତା ପଦ୍ମାବତୀଙ୍କ ପୁତ୍ର ରୂପେ ସେ ଧରାବତରଣ କରିଥିଲେ। ଜଗନ୍ନାଥ ଦାସଙ୍କ ଜନ୍ମ ସମୟ 1490 ଖ୍ରୀଷ୍ଟାବ୍ଦ ବୋଲି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ବର୍ଣ୍ଣନା କରାଯାଇଛି। 1552 ଖ୍ରୀଷ୍ଟାବ୍ଦ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଇହଲୀଳା ସମ୍ବରଣ କରିଥିଲେ। ଉତ୍କଳୀୟ ବୈଷ୍ଣବ ଧର୍ମୀ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ବୈଷ୍ଣବଙ୍କ ମତରେ ଶ୍ରୀକୃଷ୍ଣଙ୍କ ହସରୁ ଶ୍ରୀ ଚୈତନ୍ୟ ଓ ଶ୍ରୀ ରାଧାଙ୍କ ହସରୁ ଜଗନ୍ନାଥ ଦାସ ଜନ୍ମଗ୍ରହଣ କରିଥିଲେ। ତ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ଆମେ କ'ଣ କ'ଣ ଦେଖିଥିଲେ ନା ଭାଗବତ, ଅର୍ଥ କଇଲି, ଦାରୁବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି, ଫୁଲ ତୋଳା, ଦୀକ୍ଷା ସମ୍ବାଦ, ଗୁଣ୍ଡିଚା ବିଜେ, ଗଜସ୍ତୁତି, ମନ ଶିକ୍ଷା, ଗୁପ୍ତ ଭାଗବତ, ଉଦ୍ଧବ ଜଣାଣ, ମହାଭାରତ, ପାଷାଣ୍ଡ ଦୋଳନ, ଦହି ଖେଳ, ଉଷାହରଣ କାବ୍ୟ, ପଶା ପର୍ବ, କଳିମାଳିକା, ଇନ୍ଦ୍ରମାଳିକା, ଭକ୍ତି ଚନ୍ଦ୍ରିକା, ଇତିହାସ ପୁରାଣ ଇତ୍ୟାଦି। ଏହା ବ୍ୟତୀତ ସେ ଅନେକ ଓଡ଼ିଆ ଏବଂ ସଂସ୍କୃତ ଗ୍ରନ୍ଥ ରଚନା କରିଛନ୍ତି, ଯାହାକି ମୁଁ ଏଠି ଉଲ୍ଲେଖ କରିନାହିଁ। ତଥାପି ସେ ଅନେକ ଓଡ଼ିଆ ଏବଂ ସଂସ୍କୃତ ଗ୍ରନ୍ଥ ସବୁ ରଚନା କରିଛନ୍ତି। ଏଗୁଡ଼ିକ ହେଉଛି ତାଙ୍କର ପ୍ରକାଶିତ ଗ୍ରନ୍ଥ, କିନ୍ତୁ ଅପ୍ରକାଶିତ ଆହୁରି ଅନେକ ଗ୍ରନ୍ଥ ଅଛି ଯାହାକି ଆଜି ଯାଏ ପ୍ରକାଶିତ ହୋଇପାରି ନାହିଁ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଆମ ଭିଡ଼ିଓଟିକୁ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ନିହାତି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଆମ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଆପଣମାନଙ୍କୁ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।